ଦେଖନ୍ତୁ ସେଇ କୁକୁର ଛୁଆଟି ତାର ହାତ କେମିତି ଫୁଲିଛି ଦେଖନ୍ତୁ। ଗୋଡ଼ ଲଗେଇ ପାରୁନି। ମୁଁ ତାର ସୁଟିଂ କରୁଛି। କାଲି ବି ଆପଣଙ୍କୁ ଭିଡ଼ିଓ ପଠାଇଥିଲି। ମୁଁ ତା ପାଇଁ କିଛି ଖାଇବା ପାଇଁ ଆଣିଥିଲି ଏବଂ ତାର ଦେଖନ୍ତୁ ଭାଇଟି ଦେଖନ୍ତୁ ଏଇ ପାଣି ପିଉଛି। ତାକୁ ପାଣି ଦିଆହେଇଛି ବର୍ତ୍ତମାନ ପାଇଁ। ଇଏ ଠିକ୍ ଅଛି କିନ୍ତୁ ଇଏ କୁକୁର ଛୁଆଟି ଦେଖନ୍ତୁ ଏଇଭଳି ଯଦି ଆମେମାନେ ଦେଶୀ କୁକୁରମାନଙ୍କୁ କିଛି କିଛି ଖାଇବାକୁ ଦେବା ତାହେଲେ ପୁଣ୍ୟ କାମ ହେବ କି ନାହିଁ? ଖାଲି ମଣିଷ ଜୀବନ ପାଇଛନ୍ତି ଖାଲି ନିଜେ ବଞ୍ଚିବା। ଦେଖନ୍ତୁ ତା ଗୋଡ଼ଟି ପୁରା ତଳେ ଝୁଲୁଛି। ମୁଁ ତାକୁ ଏବେ ଆସିଲି କୋର୍ଟରୁ ଭାବୁଛି ତାକୁ ଡକ୍ଟର ପାଖକୁ ନେଇକି ଟିକେ ଏକ୍ସରେ ଫେକ୍ସରେ ଟିକେ କରିବାକୁ ପଡ଼ିବ। ନହେଲେ ସେ ପିଲାଟି କୁକୁର ଛୁଆଟି ସବୁଦିନ ପାଇଁ ନହେଲେ ଅପଙ୍ଗ ହେଇଯାଇପାରେ। ଦେଖନ୍ତୁ ତା ହାତ ହିଁ ତାର ବଳ କିନ୍ତୁ ତାର ହାତଟା ଟୋଟାଲି ଆପଣଙ୍କର ଅକ୍ଷମ ହେଇଯାଇଛି। ଏତେ ନୃଶଂସ ଲୋକ ଦେଖନ୍ତୁ। ମୁଁ ବୁଲିକି ତାର ସୁଟିଂ କରୁଛି ଆପଣମାନେ ଦେଖନ୍ତୁ।